তথাপি তু কায়ে লাগো এতে নিজর, হে কଳା ଠାକୁର, হে କଳା ଠାକୁର, ଥରେ ମତେ ନେଇ ଯାରେ ସିଂହ ଦୁଆର। ସ୍ୟାଡ୍ ଭର୍ଜନ ଗୀତ, ରୋମାଣ୍ଟିକ ଗୀତ, ମାନେ ଆପଣ ସ୍ୟାଡ୍ ଭର୍ଜନ ଗୀତ ଶୁଣିଲେ ଆପଣ ମନଟା ଟିକେ ଦୁଃଖ ଫିଲ୍ ହବ। ପୁଣି ରୋମାଣ୍ଟିକ ଗୀତ ଶୁଣିଲେ ଆପଣଙ୍କୁ ଖୁସି ଟିକେ ଲାଗିବ। ଡ୍ୟାନ୍ସ ନମ୍ବର ଗୀତ ଶୁଣିଲେ ଆପଣଙ୍କୁ ନାଚିବା ପାଇଁ ଇଚ୍ଛା ହେବ। ସେଇଭଳିଆ ଗୀତରେ ସବୁ ଜିନିଷ, ସବୁ ଇମୋସନ୍ ମଣିଷର ଜଡ଼ିତ ହୋଇକି ଅଛି। ଆପଣ ମାନେ ଦୁଃଖ ଥିଲେ ଗୋଟେ ସୁଖ ଗୀତ ଶୁଣିଦେବେ, ତାକୁ ମାନେ ଆପଣଙ୍କୁ ମାନେ ଆନନ୍ଦ ଲାଗିବ। ମାନେ ସଙ୍ଗୀତ କୌଣସି ଚିଟଚିଟ ଜିନିଷ ହିଁ ତ ପ୍ରଶ୍ନ ହିଁ ଉଠେ ନା। ନମସ୍କାର, ମୁଁ ସୁନୀଲ ସେଠୀ। କ'ଣ କରନ୍ତି ଆପଣ? ମୁଁ ଷ୍ଟୁଡେଣ୍ଟ, ଜଷ୍ଟ ମୋର ଗ୍ରାଜୁଏସନ୍ ସରିଲା ସଙ୍ଗୀତ ମହାବିଦ୍ୟାଳୟରୁ। ଆଉ ଗୀତ ଗାଇବା ପାଇଁ ଭାରି ଛୋଟବେଳୁ ଇଚ୍ଛା ମୋର, ଯେହେତୁ ତ ସେଇଥିପାଇଁ ମହାବିଦ୍ୟାଳୟ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଥିଲି। ତାପରେ ବହୁତ ଜାଗାରେ ଗାଇଛି ଗୀତ ସେମିତି। ପରେ ମୋତେ ଅଞ୍ଚଳି ମ୍ୟୁଜିକ୍ ଚ୍ୟାନେଲ୍ରେ ଅଶୋକ ସାର୍ ମୋତେ ସୁଯୋଗ ଦେଇଥିଲେ। ଆଉ 2ଟା ଗୀତ ଗାଇଥିଲି ମୁଁ, ଯେଉଁଟାକି ଗୋଟେ ରୋମାଣ୍ଟିକ ଗୀତ ଆଉ ଗୋଟେ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗୋଟେ ଗୀତ ଗାଇଛନ୍ତି। ଆଜ୍ଞା, 2ଟା ଗୀତ ଲାଗିଲା ଆପଣଙ୍କୁ? ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗିଲା। ବହୁତ ଜାଗାରେ ଗୀତ ଗାଇଛନ୍ତି, ଇଏ ଷ୍ଟୁଡ଼ିଓକୁ ଆସିକି କେମିତି ଲାଗିଲା? ଭଲ ଲାଗିଲା? ବହୁତ ଖୁସି ଲାଗିଲା। ଏଠି ଏମିତି ନୁହଁ ଯେ ମାନେ କିଛି ଭୁଲ ହେଲେ ଗୋଟେ ଜିନିଷ ସଜାଡ଼ି ଯିବନି। ସେଇଟା ଯେଉଁ ଯାଏଁ ସଜାଡ଼ା ହେଇନି ସେ ଯାଏଁ ମାନେ ଗୋଟେ ଜିନିଷ କରେକ୍ଟ ହେଲା ପର୍ଯ୍ୟନ୍ତ ମାନେ ସାର୍ ମାନେ ସବୁ ସପୋର୍ଟିଭ୍, ଆଉ ସେଇଟା ହେଇଥାଏ। ହଠାତ୍ ସିଙ୍ଗର ପ୍ରତି ଆପଣଙ୍କର ଇଏ ଆସିଲା କାହିଁକି? ଆକ୍ଚୁଆଲି ଛୋଟବେଳେ ବାବା ଗାଉଥିଲେ, ବାବାଙ୍କଠୁ ପିଆନୋ, କିବୋର୍ଡ଼ ଶିଖିଛି। ତାପରେ ଜଣେ ମ୍ୟାମ୍ ଥିଲେ ମୋର, ଲତା ଗୁରୁମା ବୋଲି ଜଣେ, 10th କ୍ଲାସ୍ରେ, 9th 10thରେ। ସେ ହିଁ ମୋତେ କହିଲେ କି ମୋ ଭିତରେ ଥିବା କଳାଟାକୁ ସେ ମୋତେ କହିଲେ କି ନାଇଁ ତୁ ଯା, ତୁ କରିପାରିବୁ, ଆଉ ତୁ ଯା, ତୋତେ ନେଇକି ଭୁବନେଶ୍ୱରରେ ମୁଁ ଗୋଟେ ଜାଗାରେ ରଖିବି, ତୁ ସେଠି ଶିଖିବୁ। ତାପରେ ସେ 10th ପରେ ମୋତେ ଆଣିକି ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କରିଥିଲେ। ସେଠୁ ମୋ ମ୍ୟୁଜିକ୍ଟା ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟିଂ ସେଇ ମ୍ୟାମ୍ଙ୍କ ମାନେ ଭରସା ଯୋଗୁରୁ ମୁଁ ସେଇ ଜିନିଷଟା ଷ୍ଟାର୍ଟ କଲି। ବାବାଙ୍କ ସପୋର୍ଟ ଡେଫିନେଟଲି ଅଛି, ଫ୍ୟାମିଲିଙ୍କ। ଆଜିକାଲି ଭୁବନେଶ୍ୱରରେ, ସାରା ଓଡ଼ିଶାରେ ସିଙ୍ଗର ବହୁତ ହେଲାଣି। ଆଜ୍ଞା, ଯେଉଁ ସିଙ୍ଗର ମାନେ ଘରେ ବସିକି ରୋଷେଇ, ମାଆ ମାନେ ରୋଷେଇ କରୁଛନ୍ତି, ସେମିତି ସିଙ୍ଗର ଗୀତ ଗାଉଛନ୍ତି, କିଏ ରୋଷେଇ କରି ସିଙ୍ଗର। କିନ୍ତୁ କିଛି ସିଙ୍ଗର ଅଛନ୍ତି, କଳାକାର ଅଛନ୍ତି ଟ୍ରାକ୍ର ଗାଇବା ପାଇଁ ପ୍ରଶ୍ନ। ଆପଣ ଟ୍ରାକ୍ ଗାଆନ୍ତି ନା ଅରିଜିନାଲିଟି ଗୀତ ଗାଆନ୍ତି? ମୁଁ ଅରିଜିନାଲ ବି ଗୀତ ଗାଏ, ଟ୍ରାକ୍ ବି ଗୀତ ଗାଏ। ସବୁ ପ୍ରକାର ଗୀତ ମୁଁ ଗାଇବା ପାଇଁ ଚେଷ୍ଟା କରେ। ଏଇ କଣ୍ଠ ଜାଣନ୍ତି, କଣ୍ଠକୁ ମାନେ କ'ଣ ତାର କ'ଣ ଖାଇବାକୁ ପଡ଼େ ନା କ'ଣ? ସେମିତି କିଛି ନାହିଁ, ସବୁ ରହିଲା ଆପଣଙ୍କ ରିଆଜ ଉପରେ। ବାକି ଆପଣ କେତେ ଏଫର୍ଟ ଦେଉଛନ୍ତି ଆପଣ ନିଜ ଗଳାକୁ, ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ବାକି ନିଜେ ହିଁ ନିଜର ଚେଷ୍ଟା ହିଁ ନିଜ ଗଳାକୁ ଠିକ୍ ଠାକ୍ ରଖିଥାଏ। ଯେତେବେଳେ ଆପଣ ଗୀତ ଗାଆନ୍ତି, କାହାକୁ ସ୍ମରଣ ପ୍ରଥମ କରନ୍ତି? ଠାକୁରଙ୍କୁ ସ୍ମରଣ କରି ଗାଇଥାଏ। କେଉଁ ଠାକୁରଙ୍କୁ ସ୍ମରଣ କରନ୍ତି? ମା ସରସ୍ୱତୀ। ସରସ୍ୱତୀକୁ ସ୍ମରଣ ଆଜ୍ଞା। ସରସ୍ୱତୀ ସ୍ମରଣ କଲେ ଗୀତ ଆସିବନି ନା ସେମିତି ନାହିଁ, ମାନେ ଯେହେତୁ ସଙ୍ଗୀତଟା ତାଙ୍କଠୁ ମାନେ ଆସିଛି ଯେହେତୁ, ତ ସବୁବେଳେ ଭକ୍ତି ତ ଏଠି ହିଁ ରହିବ। ତାଙ୍କରି ମାନେ ଆଶୀର୍ବାଦରୁ ଏଇଟା ମାନେ ଗଳାଟା ଚାଲିଛି। ଯେତେବେଳେ ମନକୁ ଅଶାନ୍ତି ଆସେ, ରାଗ ସୃଷ୍ଟି ହୁଏ, ସେତେ ଗୀତ ଗାଇଲେ ଶାନ୍ତି ହୁଏ ନା ଗୀତ ଗାଇଲେ ଚିଡ଼ଚିଡ଼ ଲାଗେ? ନା ସାର୍, ଗୋଟେ କଥା କହିବି ଚାହିଁବି କି ଗୀତଟା ସବୁ ମଣିଷ ପାଖରେ ଅଛି। ସବୁ ମାନେ ଦୁନିଆରେ ଯେତିକି ଲୋକ ଅଛନ୍ତି ସମସ୍ତେ ସଙ୍ଗୀତ ମାନେ କଣ୍ଠଶିଳ୍ପୀ ନହେଲେ ମଧ୍ୟ ତାଙ୍କ ଭିତରେ ଗୋଟେ ଗୁଣଗୁଣେଇକି ମଧ୍ୟ ସେ ଗୀତଟା ରହିଥାଏ ସବୁବେଳ ପାଇଁ। ତ ସେଇ ଜିନିଷଟା ମାନେ ସେଥିପାଇଁ କହୁନାହାନ୍ତି ସ୍ୟାଡ୍ ଭର୍ଜନ ଗୀତ, ରୋମାଣ୍ଟିକ ଗୀତ, ମାନେ ଆପଣ ସ୍ୟାଡ୍ ଭର୍ଜନ ଗୀତ ଶୁଣିଲେ ଆପଣଙ୍କ ମନଟା ଟିକେ ଦୁଃଖ ଫିଲ୍ ହବ। ପୁଣି ରୋମାଣ୍ଟିକ ଗୀତ ଶୁଣିଲେ ଆପଣଙ୍କୁ ଖୁସି ଟିକେ ଲାଗିବ। ଡ୍ୟାନ୍ସ ନମ୍ବର ଗୀତ ଶୁଣିଲେ ଆପଣଙ୍କୁ ନାଚିବା ପାଇଁ ଇଚ୍ଛା ହେବ। ସେଇଭଳିଆ ଗୀତରେ ସବୁ ଜିନିଷ, ସବୁ ଇମୋସନ୍ ମଣିଷର ଜଡ଼ିତ ହୋଇକି ଅଛି। ଆପଣ ମାନେ ଦୁଃଖ ଥିଲେ ଗୋଟେ ସୁଖ ଗୀତ ଶୁଣିଦେବେ, ତାକୁ ମାନେ ଆପଣଙ୍କୁ ମାନେ ଆନନ୍ଦ ଲାଗିବ। ତ ମାନେ ସଙ୍ଗୀତ କୌଣସି ଚିଟଚିଟ ଜିନିଷ ହିଁ ତ ପ୍ରଶ୍ନ ହିଁ ଉଠେ ନା। ସେ ଗୋଟେ ଆତ୍ମାକୁ ଶାନ୍ତି ଦେଲା ଭଳି ଜିନିଷଟି। ଯେଉଁ ଗୀତଟା ଗାଇଲେ ଆପଣ 2ଟା ରୋମାଣ୍ଟିକ ଗୀତଟା ଗାଇଲେ, ଆଜ୍ଞା, ଶୁଣାଇଦେବେ ଟିକେ, ଦର୍ଶକଙ୍କୁ ଶୁଣାଇବେ ଟିକେ। ରୋମାଣ୍ଟିକ ଗୀତଟା ତ ମାନେ ଭଜନଟା ଅଛି ଟିକେ ଗାଆନ୍ତୁ। ଗୋପଠୁ ମଥୁରା ଯେତିକି ଦୂର, ଭାବଠୁ ଭକତି ସେତିକି ଦୂର। ଗୋପଠୁ ମଥୁରା ଯେତିକି ଦୂର,
ଭାବଠୁ ଭକତି ସେତିକି ଦୂର, ତଥାପି ତୁ କାଇଁ ଲାଗୁ ଏତେ ନିଜର, ହେ କଳା ଠାକୁର, ହେ କଳା ଠାକୁର, ଥରେ ମତେ ନେଇ ଯାରେ ସିଂହ ଦୁଆର। ଧନ୍ୟବାଦ। ଏ ଗୀତ ଯେ ଗାଇଲେ ଏ ଆଜ୍ଞା। ଗୀତ ଲେଖକ କିଏ ଜାଣିଛନ୍ତି? ଲେଖକ ହେଉଛନ୍ତି ଲଲାଟେନ୍ଦୁ ସାର୍, ଲଲାଟେନ୍ଦୁ ରାୟ ସାର୍। ଏ ଗୀତର ଯେଉଁ ଲାଇନ୍ଟା ଆପଣ କହୁଛନ୍ତି ତାର ମହତ୍ଵ, ତାର ଇଏ ବାକ୍ୟ ଆଜ୍ଞା, ଗୀତ ତ ଗାଇଲା ବେଳେ ତ ଅନୁଭବ ନ କରି ଗାଇଲେ ସେ ଭାବଟା ତ ଆସେନି ସାର୍। ବାକି ଭଗବାନଙ୍କ ଗୀତ ଯେହେତୁ ତାଙ୍କ ପାଖରେ ଲୀନ କରି ଗାଇବାକୁ ପଡ଼େ, ତ ସେଇଟା ଠାକୁରଙ୍କ ପ୍ରତି ଲୀନ ହେଲା ପରେ ହିଁ ସେ ଭାବଟା ଆସେ, ନହେଲେ। ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର? ଆଗକୁ ତ ନିଶ୍ଚୟ ଲକ୍ଷ୍ୟ ରହିବ ଗୋଟେ ନିଜକୁ ନେଇ ସେ ଜାଗାରେ ପହଞ୍ଚିବା ପାଇଁ ତ ରହିବ, ଯେଉଁଟାକି ବାପା ମାଆଙ୍କ ସ୍ୱପ୍ନ ଅଛି ଗୋଟେ ଜିନିଷ, ସେ ଜାଗାରେ ସେମାନଙ୍କୁ ଦେଖିବାର ଅଛି, ମୋତେ ବି ନେଇ ଯେମିତି ସେ ଜାଗାରେ ପହଞ୍ଚିବାର ଅଛି, ତ ସେଇ ଗୋଟିଏ ସ୍ୱପ୍ନ। ଅଶୋକ ବାବୁ ଜଣେ ପ୍ରଡ୍ୟୁସର, ଫିଲ୍ମ ବି କରିଛନ୍ତି, ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ତି, ଏବେ ବର୍ତ୍ତମାନ ଅଡ଼ିଓ ଇଏ କରିଛନ୍ତି। ତ ଆପଣ ଯେଉଁ ଅଡ଼ିଓକୁ ଆସିଲେ, ପ୍ରଥମ ଥର ଆସିଲେ ଦୁଇଟା ଗୀତ ଗାଇଲେ, ଏ ଯେ ଭାବନା ବହୁତ ସୁନ୍ଦର ଭାବନା। ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ମିଶିଲି, ଏମିତି ଲାଗିଲାନି ଯେ ସେ କି ମୋତେ ଇଗ୍ନୋର କରୁଛନ୍ତି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଦେଖାହେଲି ସାର୍, ଏମିତି ଦେଖାହେଲେ ମୋ ସହିତ ଏମିତି ମିଶିଲେ ଯେମିତି ମୋତେ ଆଗରୁ କେଉଁଠି ଦେଖିଥିଲି କି ଆଗରୁ ମିଶିଛନ୍ତି ମୋ ସହିତ, ଏତେ ଫ୍ରେଣ୍ଡଲି ସେ ମିଶିଲେ, ଯେଉଁଥିପାଇଁ ମୋତେ କିଛି ଜିନିଷ ଭୟ ଲାଗେନି ତାଙ୍କ ଆଗରେ ସେୟାର କରିବା ପାଇଁ। ସେଥିପାଇଁ ସବୁ ଜିନିଷ ମୁଁ ତାଙ୍କ ଆଗରେ ଖୋଲିକି କହିପାରେ କି ନାଇଁ ସାର୍ ଏମିତି ହେଇଛି ସେମିତି ହେଇଛି। କିଛି ମୋତେ ପ୍ରଡ୍ୟୁସର ଅଛନ୍ତି ଆପଣ ଡାକନ୍ତି, ଗୀତ ଗାଇ ଦିଅନ୍ତି କି ଆର୍ଟିଷ୍ଟ କାମ ସରିଲା ପରେ ପଇସା ଦିଅନ୍ତିନି, ସାର୍ ସେମିତି ଦେଖିବାକୁ ଗଲେ ସମସ୍ତେ ଆଶା କରୁ, ଆଜିକାଲି ତ ବହୁତ ସାରା ପ୍ରଡ୍ୟୁସର ବାହାରିଲେଣି, ତ ସମସ୍ତେ ଏଇ ଜିନିଷଟା ରଖୁଛନ୍ତି କ'ଣ କହିଲେ, ଆପଣଙ୍କୁ ଡାକିକି ଆପଣଙ୍କଠୁ ପଇସା ନେବେ। ମାନେ ଜିନିଷଟା ସେ ଆଗରୁ କହିଦେବେ କି ଆପଣ, ମାନେ ଆମେ ଗାଇବୁ କିନ୍ତୁ ସେ ଆମକୁ କହିବେ ନିଜେ ହିଁ ଇନଭେଷ୍ଟ କର। କିନ୍ତୁ ସାର୍ ଗୋଟିଏ ମଣିଷ ମୁଁ ଦେଖିଲି ସାର୍, ମାନେ ଆମ ଭଳି ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା ସାର୍।